ଅଛନ୍ତି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ସମ୍ନାଥ ବ୍ଲଗ୍ ଲାଇଫ୍ ଷ୍ଟାଇଲ୍ରେ ମୁଁ ୱେଲକମ୍ କରୁଛି। ଆଜିର ଏହି ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ନାନୁଟୁ ସେ ସ୍କୁଲ ଯିବା ପାଇଁ ପୁଣି ରେଡ଼ି ହେଉଛି। ଆଉ ରେଡ଼ି ମାନେ କହନ୍ତି ସେ ଚାହା ସାଙ୍ଗେ ଫୁଟେଇ ଖାଉଛି ବ୍ରେଡ଼୍ଟା। ସେ ଶୀଘ୍ର ଶୀଘ୍ର ଖାଇସାରି ତାକୁ ରେଡ଼ି କରି ଆସୁଛି। ତାପରେ ଯାଇକି ଛାଡ଼ିଛି ଏବେ ପର୍ଯ୍ୟନ୍ତ ରେଡ଼ି ହେବି। ତ ଚାଲନ୍ତୁ ଟିକେ ଆମର ନିତ୍ୟ କାମଟା ସାରି ଦେବା। ତାପରେ ଆମର ନାନୁ ରେଡ଼ି ତ ଚାଲ ତାଙ୍କୁ ସ୍କୁଲ ଯିବ। ତାକୁ ଚାଡ଼ିକି ହେବା ଏବେ ବି ସେ ସକାଳୁ ଖାଇବଣି କି ଇଡ଼ଲି ନେବ। ତମେ ଇଡ଼ଲି ଖାଇବ କି? ହଁ ତ ସେମାନେ ଚାଲନ୍ତୁ ଅଧେଇ କରିବା ନାହିଁ, ଜଲ୍ଦି ଆମର ନୀତି କାମଟା ସାରିବା। ତାପରେ ଆସିଲା ପରେ ବାବୁକୁ ଛାଡ଼ିବାକୁ ଯିବା। ଚାଲ ସ୍କୁଲକୁ ମାନେ ଚାଲନ୍ତୁ, ମୁଁ ଏବେ ଏପଟେ ଘରେ ପଳେଇ ଆସିଛି। ଟିକେ ମା ଝିଅ କ'ଣ କରୁଛନ୍ତି କିଏ ଜାଣେ। କ'ଣ କରିବୁ, ରସୁଣ ଚିକେନ୍ ହବ ନା କିସ? ରସୁଣର ଶାଗ ପଡ଼ିବ କି? ଆଜି ଶାଗ ହବ ଆଉ। ଚାଲ ସେପଟେ ଭାତ ଚା ବା ସବୁ ସବୁ ଅଛି। ଶାଗ ଭଜା ହେଉଛି, ଶାଗ ଭଜା ହେଉଛି ନା ଶାଗ ଭଜା ହବ। ବାହା ଟିକେ ଦେଖିଦିଅ ତ ସାଙ୍ଗମାନେ, ଚାଲ ଚାଲ ଡେରି କରିବା ନାହିଁ, ଜଲ୍ଦି ବାହାରିବା। ମାନେ ଚାଲନ୍ତୁ ଫାଇନାଲି ମୁଁ ରେଡ଼ି ହେଇସାରିଲିଣି। ତ ଚାଲ ନାନୁ ବି ରେଡ଼ି। ଏ କ'ଣ ରଖିଛ? ଚାଲ ଜଲ୍ଦି ଚାଲ ଯିବା, ଯିବ ନାହିଁ କି ସ୍କୁଲ? ଚାଲ ଆସ, ତମେ ଆସ ବସିଥାଉ, ଆସ ଚାଲ। ଆରେ ଡେରି ବୋଇଲେ ଟିକେ ଡେରି ହେଇଯାଅ, ଯୁଆଡ଼େ ପାଣି ଯିବୁ ନାହିଁ ଗଲେ। ଚାଲ ନାନୁ ଚାଲ ରେଡ଼ି ଆସ, ବ୍ୟାଗ୍ ଧର। ତ ସାଙ୍ଗମାନେ ଚାଲନ୍ତୁ ତାକୁ ଜଲ୍ଦି କାଢିବା, ନାଇଁ ବୋଲି ଏଇଠି କାଇଁ ଟକ ହେଉଛି, ନାଇଁ ବୋଲି ସ୍କୁଲର ବୋଲେ ସେ ଅସିକରି କେଳିକ ରହିଯିବ ହେଲା। ତାହେଲେ କେମିତି ଟିକେ ତାକୁ ଛାଡ଼ିଦେବା। ତ ସାଙ୍ଗମାନେ ଚାଲନ୍ତୁ, ତ ମୁଁ ସେତେବେଳେ ହିଁ ନାନୁ ହଉ ସ୍କୁଲରୁ ଯାଇକି ଚାଡ଼ିକି ପଳେଇ ଆସିଲିଣି। ତ ଚାଲ ଏବେ ଆମର ଖାଇବା ଟାଇମ୍ ହେଇଗଲାଣି, ପଖାଳ ସାତରେ ଶାଗ ଭଜା ଆଉ ଦିଅନ୍ତୁ ଆଇରେ। ଶାଗ ଭଜା ଖାଇକି ଡ୍ୟୁଟି ଯିବା ଆଉ। ରାତିରେ ତରକାରୀ କେଟା? ହଁ ରାତିରେ ମକା ତରକାରୀ ହେଇଛି ଆଉ। ତ ସାଙ୍ଗମାନେ ଚାଲନ୍ତୁ, ଭଉଣୀ ଅଛି ସେଇଠି, ଗାଧେଇବାକୁ ଯା ବୋଲି କହିଲେ ଏଇ ଗାଧେଇବାକୁ ଯାଉନୁ, ଲୁଣ ଆଣ ପାଖରେ ଅଛି ଯେ ମୋତେ ପାଉନି ଏଇରେ, ଇଏ କେମିତି କରିବି? ତ ଚାଲ ଜଲ୍ଦି ଜଲ୍ଦି ଖାଇକି ଜଲ୍ଦି ବାହାରିବା ଡ୍ୟୁଟି। ଆଜି କିଏ କିଏ ଆସିବେ ଆମ ଗାଡ଼ିରେ? ହଁ ଦିଅ ଟିକେ, ହଁ ଟିକେ ଆସିଯିବ ଆମ୍ବ ପିଲା, ଆମ୍ବ ପିଲାଙ୍କ ମାଉସୀ ସବୁ ସବୁ ଯିବେ ନା ଭାଇରେ? ବାକି ଆମ ଗୁଣପୁରରେ ଯୋଉ ଚେକିଂ ଚାଲୁଛି ବାପା କେତେ ଡର ଲାଗୁଛି। ତ ଚାଲ ଡେରି କରିବା ନାହିଁ, ଜଲ୍ଦି ଖାଇବା ଚାଲ। ମାନେ ଚାଲନ୍ତୁ ଖାଇବା ପିଇବା ସାରିକି ଜଲ୍ଦି ଆମେ ବାହାରି ସାରିଲୁଣି ଗୁଣପୁର। ତ ଆମ ସାଥିରେ ଏବେ ନୂଆ ପିଲା ଆସୁଛି, ଏଇଟା କିଏ? ହାଇ ଭାଇ, ଟାଟା କରିଦେବେ ଅନି ଭାଇ। ଚାଲନ୍ତୁ କ'ଣ ହେଇଛି ନା ମାଉସୀ ବି ଆସିବେ, ଆସିବେ ବୋଲି କହୁଥିଲେ, ଯେଉଁଟାକି ଆମ୍ବ ମାଉସୀ ଆଙ୍କ ମାଉସୀ ମାନେ ଗାଡ଼ିରେ ହବ ନାହିଁ ବୋଲି, ଆଉ ବଡ଼ ମାଉସୀ ତାଙ୍କୁ ଯାଇ ଡ୍ରପ୍ କରିକି ଆସିବେ। ଚାଲନ୍ତୁ ଆଗରେ ବି ଗାଈ ଗୁଡ଼ାକ ଅଛନ୍ତି, ମମି ସୁଟ୍ କରିପାରିବି ନାହିଁ, ନାନୁ ମମି ସୁଟ୍ କରିବେ ଆଉ। ଚାଷ ହେଇଗଲା ଗୁଡ଼ାକ ଗୁଡ଼ାକ
କରିବା ନାହିଁ, ଜଲ୍ଦି ବାହାରିବା ଚାଲ।